ମୁଇଁ ହର୍ଷ ବେହେରା ପିଏନ୍ସି ମାନେ ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୁନୁ କୁରୁତ୍ କୁରୁତ୍ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିରେ ଗୋଟିଏ ଉଲ୍ଗୁଲା ନାଇଁ ଇଥୁ ନିରୁଲ୍ ଆର୍ ଫଟିଂ ନ୍ୟୁଜ୍ ପାଇବି ଆଜ୍ 8071 ପଏଟି ପହଚାନ ହେଇଛେ ସାରା ଓଡ଼ିଶାନୁ। ଖୋର୍ଦ୍ଧା ଜିଲ୍ଲା ସବୁ ଜିଲ୍ଲା ଠାନୁ 1271 ପଏଟି ପହଚାନ ହେଇକରି ଆଜ୍ଞା ଅଛି। ବରଗଡ଼ ଜିଲ୍ଲାରେ 375, ସମ୍ବଲପୁରରେ 385, ବଲାଙ୍ଗୀରେ 303, ଝାରସୁଗୁଡ଼ାରେ 316, ସୋନପୁରେ 248, କଳାହାଣ୍ଡିନ 238, ନୂଆପଡ଼ାନ 268, ଅନୁଗୁଳନ 349, ବୌଦ୍ଧନ 98, ଦେବଗଡ଼ନ 98, ସୁନ୍ଦରଗଡ଼ନ 636, ଗଜପତିନ 221, କେନ୍ଦ୍ରାପଡ଼ାନ 87, ବାଲେଶ୍ୱରନ 302, ଗଞ୍ଜାମନ 69, ଢେଙ୍କାନାଳନ 47, କନ୍ଧମାଳନ 77, ଯାଜପୁରେ 347, କେନ୍ଦୁଝରନ 98, ମାଲକାନଗିରିନ 32, ନବରଙ୍ଗପୁରନ 319, ରାୟଗଡ଼ାନ 332, କଟକନ 447, ପୁରୀନ 402, ଭଦ୍ରକନ 63, ମୟୂରଭଞ୍ଜନ 190, ଜଗତସିଂହପୁରନ 106, ନୟାଗଡ଼ 250, କୋରାପୁଟନ 133 କରୋନା ପଜିଟିଭ ପହଚାନ ହେଇଛି। କାଲିଠାନୁ ସାରା ରାଜ୍ୟ 14 ଦିନିଆ ଲକଡାଉନ ଲାଗୁ ହେବା। ନିହାତି ଯାହାର କାମ ଅଛି ଘରୁ ବାହାରୁ ଲେହେଲେ ନାହିଁ। ପିଏନ୍ସି ଆପଣମାନଙ୍କୁ ଅରଦଲି କରୁଛି ତୁଣି ସାନିଟାଇଜର ଆର୍ ଦୁଦି ଗଜ ଦୂରିଆ ରହୁନ। ସବୁଠାନେ ଟିକା ଦିଆ ବେଲେ କରୋନା ଲଢ଼ୁଆ ହିସାବରେ ଆଗଧାଡ଼ିରେ ଥିବା ସାମ୍ବାଦିକମାନଙ୍କୁ ଆଗୁ ଦେବାର ଲାଗି ସରକାର ଡିଙ୍ଗରା ଦେଇଛନ୍। ଏଚ୍ କେନ୍ଦ୍ର ସରକାର ଆରୁ ସବୁ ରାଜ୍ୟ ସରକାରମାନଙ୍କୁ ମାନ୍ୟବର ସୁପ୍ରିମକୋର୍ଟ ଲକଡାଉନ ଉପରେ ବିଚାର କରବାର୍କେ ପରାମର୍ଶ ବି ଦେଇଛନ୍। ভিডিও করিয়ে তো দাদা হ্যাঁ করুন দুই মিনিট রো হেন্দাই করে না যাবো না যাই পারে হেন্দা করে কেন লেট লাভ মতো এটা মিনিটে না যাই পারবার দেখুছি হাতি লাগি হেন অটকি ঠিয়া দিয়ে দিলি
जुहार माँ समलई तोर पुओ प्रजा मान को रखिथु तु समलई माँ मैट के विरोध करुवा दलाल टाउटर के मझेरे मझेरे दौथु तु हनलई जुहार माँ समलई।